ଗୋଟେ ମା ତ ଆଣ୍ଠୁ ଗଣ୍ଠି ଧରି ଆଣ୍ଠୁ ପୋଡି ହେଇଗଲା, ଆଉ ଏମିତି କମାର ଫଳ ଖାଲି ନା, ମୋର ତ ଗୋଟେ ଅଛି, ମୁଁ ତମ ଗୋଡ ତଳେ ବାହାରେ ଭିକ ମାଗି ଖାଇବି, ମୋ ଗାଁ ଲୋକ ତଳେ ଭିକ ମାଗି ଖାଇବି, ମୋର ଗୋଟିକ ଅଛି, ତମ ଗୋଡ ଧରୁଛି ମାଉସୀ। ମୁଖ୍ୟମନ୍ତ୍ରୀଙ୍କୁ କଣ ନିବେଦନ କରିବେ? ଆଉ କାହା କୋଉ ମା ଏମିତି ନ କାନ୍ଦୁ, ଆଉ କାହା ମା ତା ପୁଅକୁ ନ ହରଉ, କଣ କହିବେ? ମୋର ଯୋଉଟା ଅଛି ସେଇଟାକୁ ଆଉ କେମିତି କିଏ କିଛି ନ କରୁ, ତାହା କେମିତି ମାଉସୀ କଣ ହେଇଛି ଆକ୍ଚୁଆଲି, କଣ ହେଲା, କେମିତି ପୁଅକୁ ହତ୍ୟା କଲେ ମାଉସୀ? ତାର ପୁଅଟି ଝିଅଟେ ଜନ୍ମ ହେଇଥିଲା, ସେ ଝିଅ ସୁରାଟରେ ମରିଗଲା, ମରିଗଲୁ ପିଲା ଦିଟାକୁ ଆଣିକି ରଖିଥିଲି, ହେଲେ ମା କେମିତି ମଜା ଜାଣିପାରିଲିନି, ସେଇଠୁ ଆଇଲି ଏଇଠି ପିଲା ଦିଟାକୁ ରଖିଲି ବୋଲିକିରି ମୁଁ ଆଉ ଥରେ ଗୁଜୁରାଟ ପଳେଇଲି। ମୋର ଛୋଟ ପୁଅ ଝିଅ ନା ମୋ ମା ଏମିତି ଥାଇକରି ପିଲା ଦୁଇଟାକୁ ରଖିଥିଲି, ସେ ନାତିଟା ମରିଗଲା, ନାତିଟା ମରିଗଲୁ କରି ମୁଁ ଆଉ ଥରେ ଆସିଲି। ତାପରେ ପୋଲିସ କିଛି ସେତେବେଳେ ଗାଁକୁ ଯାଇଥିଲେ, ତା ମାମୁଁ ସେ ଯେଉଁ ବାବନପୁର ବାବୁଲ ନାୟକର ମାମୁଁ ଗୋଟେ, ସିଏ ସବୁଯାକୁ ଧରିଥିଲା ମୋ ଗାଁ ଲୋକ ସମସ୍ତେ, ସକାଳ 6ଟାରୁ ଯେ ସନ୍ଧ୍ୟା 9ଟା ଦେଲି, କିଏ ହେଲେ କିଛି କରିନାହାନ୍ତି, ଖାଇନାହାନ୍ତି, ସେ ପିଲାକୁ ନେବା ପାଇଁ ବୋଲିକରି କହିଲେ, ତାପରେ ଗଲା ହେରି ସେ ପିଲାକୁ ତାଙ୍କେ ସେ ପୋଷ୍ଟମର୍ଟମ୍ କରି ନେଇକିରି 69 ଜାଗାକୁ, 4 ବର୍ଷର ଛୁଆକୁ 69 ଜାଗାକୁ ରିପୋର୍ଟ କାଢ଼ିଲେ ଡକ୍ଟର, ତାହିଁରେ ମୋ ଗାଁର ବି କିଏ ଯାଇନଥିଲେ। ତେଣୁ କରି 2 ମାସ ପରେ ମୋର 3 ପିଲାକୁ ଆରେଷ୍ଟ କଲେ, ସେ ଜେଲ୍ରେ ମୋ ପିଲାମାନେ ରହିଲେ, ଜେଲ୍ରେ ବି ପୋଲିସମାନେ ଭଲ ଥିଲେ, ପିଲାମାନଙ୍କୁ ସୁରକ୍ଷା ଦେଇଥିଲେ, ଓକିଲମାନେ ସବୁ ଧରିଥିଲେ, ଏଇ ଗଞ୍ଜାମରେ ଏଇ ଗଞ୍ଜାର ଅଜ ପଟ୍ଟନାୟକ ସିଏ ଭଗବାନ ମୋ ପାଖକୁ ଗଲା, ମୋ ଗାଁ ଲୋକ ସାଇନ୍ ଦେବି ବୋଲି କହିଲେ, ଅଜ ପଟ୍ଟନାୟକ ପିଲା 3 କାଢ଼ିଲେ, ସେ ଡେଟ୍ ପାଇଁ ବୋଲିକିରି ମୋ ପୁଅ ହେଇଥିଲା, ଆଉ କ'ଣ କରିଛି କ'ଣ ନାହିଁ ମୁଁ ଜାଣିନି। ପୁଅକୁ ହତ୍ୟା କରିଦେଲେ? ମୋ ପୁଅକୁ ନେଇକି ଉଠେଇକିରି ନେଇକିରି ତା ସାଙ୍ଗରେ ଯେଉଁ ପିଲାଟା ହେଇଥିଲା ସେ ପିଲାଟା କୁଆଡ଼େ ଗଲା, ସେ ପିଲା ଯଦି ଉଠେଇକିରି ତାକୁ ନେଲା ସେ ପିଲା ପୁଲିସ କିଛି ସାହାଯ୍ୟ କଲାନି? ନିଖୋଜ 2 ବେଳକୁ ଆସିଲା, ମୁଁ 3 ବେଳକୁ ପହଞ୍ଚି ଗଲାଣି କୋଦଳ ଥାନାରେ, ପୋଲିସ ଥାନାକୁ ଯାଇକିରି ଗୁହାରେ କହିଲେ କିଏ ବି ନେଖିଲେନି, କୋର୍ଟ ଯାକ ବୁଲିଲି, ଓକିଲ ମାନେ ବି ସାଇଡ୍ ହେଇଗଲେ। ପୁଲିସ ଖୋଜିଲାନି ଆପଣଙ୍କ ପୁଅକୁ? ଖୋଜିଲେ, ମୋତେ ଏଫଆଇଆର ଲେଖିଦେଲେନି, କିଏ କିଏ ହେଲେ ସବୁ ଆଗା କଲେ, ମୁଁ ମାଇ ପିଲାଟା କୋଉଠି ଲେଖି, ମୋତେ ତା ସୁଧା ତା ହେଲେ ଥୋଇ ଦେଇଥାନ୍ତି। ପୁଲିସ ଆପଣଙ୍କୁ ଯାହା ହେଲ୍ପ କରିବା କଥା କଲାନି ଆପଣଙ୍କ ପୁଅ ହତ୍ୟା କରିଦେଲେ? 6ଟା 5ଟା 6ଟା ହେଇଗଲା, ମୁଁ ଏଫଆଇଆର ଲେଖିକିରି ଆଉ ଥରେ ମୋ ବୋଉ ଝିଅ ଗଲେ ଏଫଆଇଆର ଲେଖିକିରି ଦେଲି। ଯଦି ପୁଲିସ ଖୋଜିଥାନ୍ତା ତାହେଲେ ହୁଏତ ଆପଣଙ୍କ ପୁଅ ଆଜି ଥାନ୍ତେ? ମୁଁ ଭାବୁଛି ମୁଁ ଯଦି 2ଟାରୁ 3ଟାର ପହଞ୍ଚିଲି, ଯଦି ପୁଲିସ ଘର ଯଦି ମିଳିଥା ତାହେଲେ ପୁଲିସ କ'ଣ ଗରିବ ଲୋକମାନଙ୍କ ପାଇଁ? ଗରିବ ଲୋକ ପାଇଁ ନାହିଁ, ରାଜନୀତି ଖେଳିବା ପାଇଁ ସବୁ ପୁଲିସ କାହା ପାଇଁ? ତାହେଲେ ମୋ ପୁଅକୁ ଯଦି କହିଥାନ୍ତା ତ ହାତ କି ଗୋଡ଼ ଖଣ୍ଡିଆ ଯାଇଥାନ୍ତା, ଜୀବନଟା ତ ରହିଥାନ୍ତା, ମା ତ ଦେଖାଇ ପାରିଥାନ୍ତା, ଆଜି ଭିକ ମାଗିକିରି କଇଡ଼ା ଗାଁରେ। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।